ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଶ୍ରାବଣ ଉପଲକ୍ଷେ ଆମେ ଝାଡ଼େଶ୍ୱର ମନ୍ଦିରକୁ ମୁଁ ଜଳାଭିଷେକ ଲାଗି ଯାଇଥିଲି। ଜଳ ନେଇ ଯେତେବେଳେ ମହାଦେବଙ୍କ ପାଖରେ ଅର୍ପଣ କରିବାକୁ ଯାଉଛି, ସେତେବେଳେ ମହାଦେବ ଠୋ ଠୋ ହୋଇ ହସିଲେ। କହିଲେ, ତୁ ମୋତେ ଶ୍ରାବଣ ମାସରେ ସମସ୍ତେ ପାଣି ଦେଉଛନ୍ତି, ଯେଉଁଠି ଖାଲ ଢିପ, ନଈ ନାଳ ସବୁଆଡ଼େ ପାଣି। ଯଦି ତୁ ମୋତେ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛୁ, ତାହେଲେ ଅପେକ୍ଷା କର ସେଇ ବୈଶାଖ ମାସ, ଯେତେବେଳେ କି ପାଣି ବିନା ଲୋକ ହାହାକାର ହୁଅନ୍ତି, ଯେତେବେଳେ କି ପାଣି ଟୋପେ ପାଇଁ ମଣିଷ ଅସ୍ତବ୍ୟସ୍ତ ହୋଇଯାଏ, ଯେତେବେଳେ କି ପାଣି ବିନା ପାଣିକୁ ଜୀବନ ବୋଲି କୁହାଯାଏ। ସେଇ ସମୟରେ ଯାଇ ଯେତେବେଳେ ସେଇ ମଣିଷକୁ ପାଣି ଗିଲାସ ଦେଇ ତା ଶୋଷିଲା, ମାନେ ଶୋଷ ଲାଗୁଥିବ ଯେତେବେଳେ, ସେ ଶୋଷିଲା ସମୟରେ ପାଣି ଗିଲାସ ଦେଇ ତା ଥକା ମେଣ୍ଟେଇଥିବୁ, ତାହେଲେ ଜାଣିବୁ ମୁଁ ସେତେବେଳେ ପାଇଲି। ମହାଦେବ କହୁଛନ୍ତି, ଆଜିକାଲି ତ ପାଣି ସମସ୍ତେ ଦେଉଛନ୍ତି, ଏବେ ତ ଯେଉଁଠି ଖୋଜିଲେ ସେଇଠି ପାଣି। କିନ୍ତୁ ସେଇ ସମୟର ବୈଶାଖ ମାସରେ ଦୁଇ ପାଦ ଚାଲିବା ପାଇଁ ବି ମାନେ ଦେହରେ ଶକ୍ତି ନଥାଏ। କିନ୍ତୁ ସେଇ ସମୟରେ ଯଦି ପାଣି ଦେଲୁ, ଜଣେ ମାନବ ପାଇଲା ମାନେ ତାହେଲେ ଜାଣିବୁ ମୁଁ ପାଇଲି। ତୁ ମୋତେ ସନ୍ତୁଷ୍ଟ କରିବା ମାନେ ଜଣେ ମାନବକୁ ସନ୍ତୁଷ୍ଟ କର। ଜୟ ମହାଦେବ, ଜୟ ଜଗନ୍ନାଥ, ଜୟ ମା ତାରିଣୀ।